କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେମିତି ଉପାନ୍ତ ଗାଁର ଝିଅ ଯାମିନୀ। ଯେଉଁ ଗାଁରେ ଭଲ ରାସ୍ତାଟିଏ ନାହିଁ, ଯେଉଁ ଗାଁରେ ଆଜି ବି ଲୋକ ଟାଇଲ୍ ଘରେ ରୁହନ୍ତି, ସେଇ ଗାଁର ଝିଅ ଯାମିନୀ ଝାଙ୍କର। ନୂଆପଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗାଁ ସାଲବାହିରେ ତାଙ୍କର ଜନ୍ମ। ଆଉ ଏକ ଗାଁର ଝିଅ ଯାମିନୀ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ତାଙ୍କ ପାଇଁ ଆଜି ସାରା ଗାଁ ଗର୍ବିତ। ଯେଉଁ ଗାଁରେ ପିଲା ସ୍କୁଲ ଯିବାର କଥା ଚିନ୍ତା କରିନାହିଁ, ସେଇ ଗାଁର ଝିଅ ଆଜି ପିଏଚ୍ଡି ଶେଷ କରିଛି। ବଡ଼ମଲ୍ଲୀ ଭଳି ସୁନାବେଡ଼ା ଅଭୟାରଣ୍ୟରେ ସେ ଉଭା ହୋଇଛନ୍ତି। ଯାମିନୀ ଘଞ୍ଚ ଜଙ୍ଗ ଅରଣ୍ୟ ଭିତରେ ଗୋଟିଏ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ସହର ଭଳି ବିକଶିତ ହୋଇପାରିନାହିଁ। ଗାଁରେ ପାଠପଢ଼ା ପାଇଁ ଅଙ୍ଗନବାଡ଼ି ହିଁ ସାହା ଭରସା। ସେ ଉପାନ୍ତିଆ ଜଙ୍ଗଲିଆ ଗାଁରେ ଜନ୍ମ ହୋଇ ଥିଲେ ମଧ୍ୟ ସାରା ଓଡ଼ିଶାରେ ଯାମିନୀ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଛନ୍ତି। ଭାଇବା ଦେଇକରି ସେ ପାସ୍ ହେଇଛେ। ଆଉ ଆମର୍ ଆଦିବାସୀର୍ ଲାଗି ଇଟା ଗୁଟେ ଗୌରବ। ଆମର୍ ପିଭିଟିଜିନେ ଆମର୍ ଯେନ୍ତା କି ଶିକ୍ଷା କ୍ଷେତ୍ରନେ ମହିଳାମାନଙ୍କର ଯେନ୍ଟା କି ପଛେ ଯେନ୍ ଥିଲେ, ଆଉ ଆଜି ଶିକ୍ଷା କ୍ଷେତ୍ରରେ ବି ଛୁଆମାନେ ଆଗ୍କେ ଯେନ୍ତା ପଢ଼ବେ, ସେ ଭଲିଆ ସେ ଶିକ୍ଷାର ଉନ୍ନତି କରବା ବୋଲିକରି ମୁଇଁ ଆଶ୍ ରଖିଛେଁ। ଆରୁ ଆମେ ଏବେ କ୍ୟାଁ କର୍ମୁ ଆଜ୍ଞା? ଆମର୍ ଝିଅକେ ପାଠ୍ ସାଠ୍ ପଢ଼େନୁ ଆର୍ ଆଗ୍କେ ପଠେମୁ ବୋଲିକରି ଆମର୍ ବୁଦ୍ଧି ଥିଲା। ଆମର୍ ସବ୍ କର୍ନୁ। ଆମର୍ ଝିଅ ଗୋଟେ କେବେ ଧୂର୍କେ ଗଲା। ହେ ଭଲିଆ ସବୁ ଝିଅ ପିଲାହ ବୋଲିକରି ଆମର୍ ଏଖା ବିଚାର୍ ଅଛି ଆମର୍। ଝିଅ ପାଇଁ ବାପା ମାଆଙ୍କର ଛାତି ଛାତିରେ ଫାଟି ପଡ଼ୁଛି। ବାପା ମାଆ କହିଛନ୍ତି, ସେ ଆମର ଝିଅ ନୁହେଁ, ସେ ଆମ ପାଇଁ ପୁଅ। ଯାମିନୀ ହେଉଛି ଚକଟିଆ କୁଞ୍ଚିଆ ସମ୍ପ୍ରଦାୟର ପ୍ରଥମ ଯିଏ ପିଏଚ୍ଡି ଅଧିକାର କରିଛନ୍ତି। ପିଲାଟି ଦିନରୁ ତାଙ୍କର ପାଠପଢ଼ା ପ୍ରତି ଢେର ଆଗ୍ରହ ଥିଲା। ଝିଅର ସ୍ନାତକ ସରିବା ପରେ ତାଙ୍କୁ ବାପା ମା ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ପଠେଇଥିଲେ। ଝିଅ ବାପା ମାଆଙ୍କର ସ୍ୱପ୍ନକୁ ଆଜି ସାକାର କରିଛି। ଯେତେ ଦୁଃଖ କଷ୍ଟ ସହ ବାପା ମା ତାଙ୍କୁ ପାଠ ପଢ଼ାଇବା ପାଇଁ, ସେ ଦୁଃଖ ତାଙ୍କର ଆଜି ଲାଘବ ହୋଇଛି। ବୈଦେଶିକ ଚିକିତ୍ସା ଉପରେ ଗବେଷଣା କରି ପିଏଚ୍ଡି କମ୍ପ୍ଲିଟ୍ କରିଛନ୍ତି। ଯାମିନୀ ଝାଙ୍କର ପିଏଚ୍ଡି ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବୈଦ୍ୟମାନଙ୍କୁ ପରାମର୍ଶ କରି ବର୍ତ୍ତମାନ ପିଏଚ୍ଡି ସାରିଛନ୍ତି। ପରିବାର ଖୁସିରେ ଲହରୀ ଖେଳି ଉଠିଛି। ତାଙ୍କର ସଫଳତାକୁ ଦେଖି ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ବୋଲି କହିଛନ୍ତି।